ନିର୍ବାଚନ ପୂର୍ବରୁ ଯୋଜନାର ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ। ପାଞ୍ଚ ବର୍ଷରେ ଶାସକ ଦଳର ଆତ୍ମପ୍ରଚାର ପାଇଁ ଖର୍ଚ୍ଚ ହୋଇଛି 378 କୋଟି। ଏତେ ଖର୍ଚ୍ଚ ହେଲା ପରେ ବି କାହିଁକି ବନ୍ଦ ହୋଇଗଲା ଅନେକ ଯୋଜନା? କୁଆଡ଼େ ଗଲା ବିଜୁ ଯୁବବାହିନୀ, ପିଠା ଓ ଆମ ଗାଁ ଆମ ବିକାଶ? ଯୋଜନାର ଲାଭ ଲୋକଙ୍କୁ କେତେ ମିଳିଲା ଆଉ ଦଳ କେତେ ନେଲା? 25 ବର୍ଷର ସେବା ନା ଆତ୍ମପ୍ରଚାରର ପର୍ବ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ବିଜେଡ଼ି ପ୍ରଚାର ବନାମ ସରକାରୀ ଅର୍ଥ, ଆଜି ରାତି 8:30।